ପ୍ରଥମ ତ ଆଜ୍ଞା ନିର୍ବାଚନ ରଣନୀତି ଗଣମାଧ୍ୟମରେ କେବେ କୁହାଯାଏନି କି କୁହାଯିବ ନାହିଁ। ତ ଆମେ ଆଜି ବୈଠକ ବସୁନୁ, ସବୁଦିନ ବୈଠକ ବସୁଛୁ, ଆଜି ଆପଣ ହାବୁଡ଼ି ପଡ଼ିଲେ ଆମକୁ। ତେଣୁକରି ଆମେ ପିପିଲି ନିର୍ବାଚନ ବୋଥ ଡେଲାଙ୍ଗ ବ୍ଲକ ଆଉ ଆପଣଙ୍କର ପିପିଲି ବ୍ଲକ ପିପିଲି ଏନ୍ଏସି ନିଶ୍ଚିତ ଭାବରେ ଆମ ଦଳ ପ୍ରାର୍ଥୀ କିଭଳି ଭାବରେ ଜିତିବ ଏବଂ କିଭଳି ଭାବରେ ତାଙ୍କ ପ୍ରାର୍ଥୀ ବର୍ତ୍ତମାନ ଆମର ବୁଲୁଛନ୍ତି, ପ୍ରାୟ ପାଖାପାଖି 70 ଭାଗ ନିର୍ବାଚନ ବୁଲିସାରିଲେଣି ଏବଂ ତାପରେ କେମିତି ହେବ କ'ଣ ହେବ ସେ ବିଷୟରେ ବିଭିନ୍ନ ନେତାଙ୍କ ସାଙ୍ଗରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତୃଣମୂଳ ସ୍ତରରେ କ'ଣ ଅବସ୍ଥା ଅଛି ଏବଂ ଲୋକ କ'ଣ ଚାହୁଁଛନ୍ତି, କେଉଁଠି ଦୋଷ ତ୍ରୁଟି ରହୁଛି, ଏ ସମସ୍ତ ବିଷୟ ଆଲୋଚନା କରିକି ଆମେ ଆମ ରଣନୀତି ତିଆରି କରି ଆଗକୁ ବଢ଼ିବୁ। ହଁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରୋଗ୍ରାମ କରିବେ, ସବୁ ବାଇ ଇଲେକ୍ସନ୍ କରିଛନ୍ତି, ପିପିଲି ବାଇ ଇଲେକ୍ସନ୍ ମଧ୍ୟ କରିବେ। ଡେଟ୍ଟା ଫାଇନାଲ ହେଇନାହିଁ, ଯେତେବେଳେ ହେବ ଆମେ ଗଣମାଧ୍ୟମ ଜଣାଇବୁ। ଆଜ୍ଞା, ସେଟା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିଟା, ତେଣୁକରି ମୋ ଦଳର ନେତା ଏପର୍ଯ୍ୟନ୍ତ ଯିବାଟା ଫାଇନାଲ ମୁଁ ଆପଣ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, କେବେ ହେବ କେଉଁ ତାରିଖ ଦିନ ହେବ ସେଟା ଆପଣଙ୍କୁ ଜଣାହେବ।